ତୁ ଆସିଲେ ସେବା କରିବା ତୁଳି ଯେ ଆଗମନ ବଛଇଲି କେତେ କରୁ ମାନ ଆସ ଜୀବଧନରେ ଟାକି ରହିଅଛେ ଶୁଣ ସଜନିଲ ଦେଇଣ ମନ ବୁଝାଇ କହିବି ବିଣା ବାରି ଜନମ ଶ୍ରୀ ସତ୍ୟ ଯୁଗରେ ଯେ ନୃସିଂହ ପୁରାଣ ନାରଦ ଆଗେ କହିଲେ ଚତୁରାନନ କଶ୍ୟପ ଋଷିର ଯେ ମହାଯାଗ କାଳେ ବିଧାତା ହୁତି ଦେଲେ ଯଜ୍ଞ କୁଣ୍ଡରେ କିଛି ଦିନ ପରେ ଯଜ୍ଞ ହୋଇଲା ଶେଷ ଯଜ୍ଞ କୁଣ୍ଡରୁ ଜନ୍ମିଲା ଏକ ବାଉଁଶ ସେ ବାଉଁଶକୁ ବ୍ରହ୍ମା ଯେ କାଟି ଆଣିଲେ ଛଡ଼ ଖଣ୍ଡ କରି ତାକୁ ବିଭକ୍ତ କଲେ ପ୍ରଥମ ଧନୁର ନାମ ହେଲା ସାରଙ୍ଗ ସଜନିଲ ହେଲା ସାରଙ୍ଗ ସେ ଧନୁକୁ ଧଇଲେ ଯେ ପ୍ରଭୁ ନୃସିଂହ ଗୋଟିଏ ପିଣାକ ଧନୁ ହେଲା ସମ୍ଭବ ସଧନୁକୁ ଧଇଲେ ଦେବ ସଦାଶିବ ତୃତୀୟ କୋଦଣ୍ଡ ଧନୁ ହେଲା ନିର୍ମାଣ ସଜନିଲ ହେଲା ନିର୍ମାଣ ସେ ଧନୁକୁ ଧଇଲେ ରଘୁପତି ରାମ ଚତୁର୍ଥ ବୈଷ୍ଣବ ଧନୁ ହେଲା ନିର୍ମାଣ ସେ ଧନୁକୁ ଧଇଲେ ବୀର ପରଶୁରାମ ପଞ୍ଚମେ ଗାଣ୍ଡୀବ ଧନୁ ହେଲା ରସହି ଭାରତ ଯୁଦ୍ଧରେ ଯେ ଅର୍ଜୁନ ଧରଇ ଶେଷ ଖଣ୍ଡକ ଯେ ବ୍ରହ୍ମା ଆଣି ରଖିଲେ ବଂଶୀ କରି ନ ଦ୍ୱାପରେ କୃଷ୍ଣଙ୍କୁ ଦେଲେ ଯୋଗମାୟା ଏ କଥାକୁ ଯହୁଁ ଜାଣିଲେ ପିତାମହ ଆଗେ ଯାଇ ପ୍ରାର୍ଥନା କଲେ ଚୈତ ମାସରେ ଝାମୁ ଯାତ୍ରା କରିବେ ଆମ୍ଭ ଭକ୍ତ ଗଣେ ପାଦ ପଦ୍ମେ ଘଟିବେ ତେଣୁ କରି ପିତାମହ ମୋର ପ୍ରାର୍ଥନା ବାରି ଖଣ୍ଡିଏ କୋଟେ ମୋର ମାଗୁଣା ଗୌରୀ ଦେବୀ ଆଜ୍ଞାରେ ସେ ଯୋଉ ମାଥ କଣିକାରୁ ତିଆରିଲେ ଗୌରୀ ବେତ ସେ ଗୌରୀ ବେତ ଗୌରୀ ଦେବୀ ନେଲେ ତେର ବୁକୁ ତାଙ୍କ କରେ ଅର୍ପଣ କଲେ ତେର ବୁକୁ ତାଙ୍କ କରେ ଅର୍ପଣ କଲେ ତେର ବୁକୁ ତାଏ ତହୁଁ କଲି ବିଚାର ଏହି ବିଣା ବାଡ଼ିକୁ ସେ କଲେ ତିଆର ସୁପିତ ବସନ ରଙ୍ଗ ବସନ ନେଇ ବିଣା ବାଡ଼ିରେ ସେମାନେ ଦେଲେ ପିନ୍ଧାଇ ସାତ ଗୁଚ୍ଛ ପୁଚ୍ଛ ସଖୀ ବାନ୍ଧିଲେ ନେଇ ବିଂଶ ଏକ ଘଣ୍ଟି ଗାଧୁଳି ଯେ ପିନ୍ଧାଇ ବିଂଶ ଏକ ଘଣ୍ଟି ଗାଧୁଳି ଯେ ପିନ୍ଧାଇ ସେ ସାତ ଗୁଚ୍ଛର କଥା କହୁଛି ଶୁଣ ନିରାକାର ଆଦି ମାତା ପ୍ରଥମେ ଜାଣ।
রহিলে শঙ্কর পার্বতী তৃতীয়রে লক্ষ্মী নারায়ণ অছন্তি চতুর্থরে রহিলে যে সতী ইন্দ্র জান পঞ্চমে রহিলে নীরবতী বরুণ ষষ্ঠমরে রহিলে যে গোমাতা আসি সপ্তমে সাধু সূর্য জনে অছন্তি এ সাত গুচ্ছ প্রমাণ কহিলি তোতে কামনা দণ্ড পুরাণ দেখি বুটিকে 1213 পৃষ্ঠারে অছি প্রমাণ ফিটাই দেখি বুঝাই নারী রতন নকর তুহিল মান আসবিম্বা ধরি নকর তু ডেরি যে বেল হেলানি পণ্ডিত জন মানুষ করে নিবেদন বিনা কারো কারু আলি হইলে মিলন বিনা কারো কারু আলি হইলে মিলন জয় জয় সদা শিব জয় হে শঙ্কর জয় ମାନଙ୍କର দুঃখ হর হে শঙ্কর স্বয়ং শিব বসিଛନ୍ତି ଦାଣ୍ଡର ମଝରେ ଏ ମାନବ ଶିବ ଅଛନ୍ତି ପିଣ୍ଡାର ମଝରେ ଏ ମାନବ ଶିବ ଅଛନ୍ତି ପିଣ୍ଡାର ମଝରେ ଶିବ ଆଜ୍ଞା ଝଟତି ଯେ ବିଦାୟ କର ଏ ଖାଇବାକୁ ଦେଇଥିଲ ଡାଲି ଯେ ଚାଉଳ আমার কথা কেনতা ভাই ভুলি রে যাউছ ই যথা দেবার কথা মনে পাসরি দেউছ মেরু খরচ কিছু আমার পাইবার পাই ঝুলিয়া পালিয়া কাকি রহি অছু ভাই কি অভাব করি